ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ରେସିପି ରହିଛି ଯାହା ଘରୋଇ ଉପାଦାନ ବ୍ୟବହାର କରି ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବା ପାଇଁ ଧାରଣା ଦେଇଥାଏ। କିନ୍ତୁ ବେଳେବେଳେ ଲୋକମାନେ ଖାଦ୍ୟ ପାଇଁ ଏପରି ରେସିପି ନେଇ ଆସନ୍ତି ଯାହା ସହଜ ଉପାୟରେ ତିଆରି ହୋଇଯାଏ। ଭାରତୀୟମାନେ ପାର୍ଲେଜି ହାଲୁଆ ଏବଂ ଫାଣ୍ଟା ମ୍ୟାଗି ଉପରେ ଟ୍ରୋଲ୍ ହେଉଥିବା ବେଳେ ଆଉ ଏକ ଅଜବ ଖାଦ୍ୟର ଭିଡ଼ିଓ ଇଣ୍ଟରନେଟ୍ରେ ସେୟାର ହୋଇଛି। ତେବେ ଆଳୁ ଚିପ୍ସକୁ ଫୁଟୁଥିବା ପାଣିରେ ପକାଇ ଏକ ଆଇଟମ୍ ତିଆରି କରାଯାଉଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳେ ଯେ ମହିଳା ଜଣଙ୍କ ଫୁଟୁଥିବା ପାଣିରେ ଏକ ଲେସ୍ ପ୍ୟାକେଟ୍ ପକାଉଛନ୍ତି, ତାପରେ କିଛି ସସ୍ ଏବଂ ପନିର ସହିତ କ୍ଷୀର ଏବଂ ମସଲା ମଧ୍ୟ ପକାଉଛନ୍ତି। ଏହି ରେସିପିର ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ତେବେ ଅନେକ ଉପଭୋକ୍ତା ଏହି ଅଦ୍ଭୁତ ଖାଦ୍ୟ ପାଇଁ ମନ୍ତବ୍ୟ ବିଭାଗରେ ବିଷ ପରି ଶବ୍ଦକୁ ମଧ୍ୟ ବ୍ୟବହାର କରୁଛନ୍ତି।